ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଶୁକ୍ରବାର, ସମୟ ଆସି 11ଟା ବାଜିଲାଣି। ଚିନୁ ମାର୍କେଟ ଯାଇଥିଲେ, ଚିକେନ୍ ଆଣିଛନ୍ତି, କହିଲେ ବାମ୍ବୁ ଚିକେନ୍ କରିବା ପାଇଁ। ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ବି ସେୟାର କରିନେବି। ଯଦି ଆଜି ମୋର ବାମ୍ବୁ ଚିକେନ୍ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରିନିଅନ୍ତୁ ଓ ସେୟାର କରିନିଅନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ କେହି ଯଦି ନ୍ୟୁ ଦେଖୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଚିନୁ ପିଆଜ କାଟି ନେଉଛନ୍ତି ଛୋଟ ଛୋଟ କରିକି ଆଉ ଦୁଷ୍ଟୁକୁ ମୁଁ ଧରିଥିଲି। ଜାଣିଛନ୍ତି ତ ଦୁଷ୍ଟୁ କେତେ ବଦମାସି, ଆଉ ସେଥିପାଇଁ ମୁଁ ଚିନୁ କହିଲି, ତୁମେ ଟିକେ ପିଆଜ କାଟି ନିଅ। ସେ କାଟି ନେଉଛନ୍ତି, ଏମିତି ଛୋଟ ଛୋଟ କରିକି କାଟି ନେଉଛନ୍ତି। ଛୋଟ କ'ଣ ବଡ଼ କ'ଣ ସେମିତି ନାହିଁ, ଆଉ ଯେଉଁ ସାଇଜ୍ରେ ବି ଆପଣମାନେ କାଟିପାରିବେ ପିଆଜକୁ। One, two, three, four. ବାସ୍, ପିଆଜ କଟା ସରିଗଲାଣି। ଏବେ କଞ୍ଚା ଲଙ୍କାକୁ ଏମିତି ସେ କ୍ରସ୍ କରି କାଟି ନେଉଛନ୍ତି। ଆପଣ ଯଦି ଚାହିଁବେ, ଛୋଟ ଛୋଟ କରି ପିସ୍ କରି କାଟିପାରିବେ, ଏମିତି କ୍ରସ୍ ବି କରି କାଟିପାରିବେ ଆଉ ମାନେ ଗୋଟା ବି ପକାଇ ପାରିବେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ଯେମିତି ଚାହିଁବେ ସେମିତି ପକାଇ ପାରିବେ। ତାପରେ ମୁଁ ଏଠି ଚିକେନରେ ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି, କାହିଁକିନା ପଛରେ ନୁହେଁ ଯେ କଷା ମୁଁ ପଛରେ ଦେଖିକି ପକାଇ ନେବି। ତ ଯେହେତୁ ଏଇଟା ବାଉଁଶ ଭିତରେ ନାଇବି, ତ ସେଇଥିପାଇଁ ସ୍ୱାଦ ଅନୁସାରେ ଏକାଥରେ ଲୁଣ ପକାଇ ନେଉଛି। ତାପରେ ଲେମ୍ବୁ ବି ଚିପୁଡ଼ି ନେବି। ଏଠି ଲୁଣ ଆଉ ଲେମ୍ବୁ ଚିପୁଡ଼ି ନେଇଛି। ତାପରେ ଶୁଖିଲା ମସଲା ପକାଇବି। କଞ୍ଚା ଲଙ୍କା ନେଇଛି କାଟିକି। ଏଠି ଲଙ୍କା ପାଉଡ଼ର ଆଉ ଏଇଟା ଚିଲି ପାଉଡ଼ର, ମାନେ ରେଡ଼୍ ଚିଲିଟା। ଏଇଟା ଗରମ ମସଲା, ଏଇଟା ଚିକେନ୍ ମସଲାଟା, ଏଇଟା ହଳଦୀ ଗୁଣ୍ଡ। ଆଉ ଏଠି ତ ପକାଇ ନେଇଛି ଲୁଣ, ଲେମ୍ବୁ ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଆଉ ଏଠି ରଖିନେଇଛି ପିଆଜ ଆଉ ଏଠି ଧନିଆ ପତ୍ର। ଏଠି ମୁଁ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ତାକୁ ଅଦା ରସୁଣ ପେଷ୍ଟଟାକୁ ମୁଁ ଟିକେ ପାଣିଆ କରିଥିଲି, କାହିଁକିନା ଚିକେନରେ ଗୋଳେଇବା ପାଇଁ ମୋତେ ଟିକେ ମାନେ ସହଜରେ ଗୋଳେଇ ହେଇଯିବ ଚିକେନରେ, ସେଥିପାଇଁ ତାକୁ ପାଣିଆ କରିନେଇଥିଲି। ତାପରେ କଞ୍ଚା ଲଙ୍କା ପକାଇ ନେଉଛି। ତାପରେ ମୁଁ ଗରମ ମସଲା ପକାଉଛି। ତାପରେ ଚିକେନ୍ ମସଲା ପକାଇ ନେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଏଇଟା ଲଙ୍କାର ଯେଉଁ ରେଡ଼୍ ଚିଲିଟା, କଲର୍ ହେବା ପାଇଁ ସେଥିପାଇଁ ଏଇଟା ବି ପକାଇ ନେଉଛି। ତାପରେ ଧନିଆ ପତ୍ର ପକାଉଛି। ତାପରେ ଚିନୁ ତ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲେ, ତାକୁ ବି ପକାଇ ନେଉଛି କିଛି। ତାପରେ ମୁଁ ଏଠି ସୋରିଷ ତେଲ ପକାଇ ନେଉଛି। ଆପଣ ଯଦି ଚାହିଁବେ, ଏଠି ଘିଅ ଆଡ଼୍ କରିପାରିବେ। ଘିଅରେ ଆହୁରି ଅଧିକ ଟେଷ୍ଟ ଲାଗିବ। ମୁଁ ଏଠି ସୋରିଷ ତେଲ ପକାଇ ନେଉଛି। ଯେହେତୁ ଘିଅ ନାହିଁ, ସେଥିପାଇଁ ମୁଁ ସୋରିଷ ତେଲ ପକାଇ ନେଉଛି। ତାପରେ ତାକୁ ଭଲ ଭାବରେ 5ରୁ 10 ମିନିଟ୍ ଭଲ ଭାବରେ ଗୋଳେଇ ନେବି। ତାପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରିଜରେ ରଖିନେବି। ସେ ଭଲସେ ଯେମିତି ମସଲାଟା ଚିକେନ୍ ସହିତ ଭଲ ଭାବରେ ଲାଗିକି ରହିଯିବ, ସେଇଥିପାଇଁ ତାକୁ ରଖିନେବି ଫ୍ରିଜରେ। ଆଉ ଏଇଟା ଭଲ ଭାବରେ ମୁଁ ଏମିତି ଗୋଳେଇ ନେଉଛି। ବାସ୍, ଏମିତି ଗୋଳେଇ ନେଉଛି ଭଲ ଭାବରେ, ଦେଖନ୍ତୁ। ତାପରେ ଆଗ ଆଡ଼େ ମୋ ନଣନ୍ଦ ଅଛନ୍ତି, ମୋତେ କହୁଛନ୍ତି, "ଭାଉଜ, ଏବେ ସରିଲାଣି ନା ଆଉ କେତେ ସମୟ ତମକୁ ଲାଗିବ?" ମୁଁ କହିଲି, "ବାସ୍, ମୋର ସରିଗଲାଣି।" ତାଙ୍କୁ କଥା କହୁଥିଲି ମୁଁ। ବାସ୍, ଦେଖ, ମୋର ସରିଗଲାଣି। ଏବେ ମୁଁ ୟାକୁ ଛାଡ଼ି ନେଉଛି କିଛି ସମୟ। ତାପରେ ଚିନୁ ଏମିତି ବାଉଁଶକୁ କଟ୍ କରିକି ନେଇଯାଇଛନ୍ତି। ଦେଖନ୍ତୁ, ଗଣ୍ଠି ଅଛି ଏପଟଟା ଆଉ ଏପଟରେ ଗଣ୍ଠି ନାହିଁ। ତାକୁ କାଟି ନେଇ ଆସିଛନ୍ତି ଏମିତି। ଆଉ ଦେଖ, ଭିତରଟା କେତେ ପରିଷ୍କାର ହେଇଛି। ଏମିତି ବାଉଁଶ କାଟିକି ଆଣିବେ। ବ୍ୟାକ୍ ସାଇଡ଼୍ଟା ଏମିତି ହେଇଛି, ଗଣ୍ଠି ଅଛି, ଯାହାକି ଚିକେନଟା ରହିଲେ ବାହାରିବନି। ଏମିତି କଟା ହେଇଛି ବାଉଁଶ। ତାପରେ ମୁଁ ବାଉଁଶରେ ଚିକେନକୁ ପକେଇ ନେବି। ଏବେ ଏମିତି ଅଳ୍ପ ଅଳ୍ପ ନେଇକି ମୁଁ ବାଉଁଶ ଭିତରେ ସବୁ ନାଇ ନେଉଛି। ବାସ୍, ଏଇଟା ହେଇଗଲାଣି। ତ ଫାଷ୍ଟଟା ହେଇଗଲାଣି। ଏବେ ମୁଁ ସେକେଣ୍ଡଟାରେ ଚିକେନକୁ ପକେଇ ନେଉଛି। ଦେଖନ୍ତୁ, ଏମିତି ଭାବରେ ପକେଇ ନେଉଛି। ତାପରେ ଯଦି ତ ସେଇଟା ଆପଣମାନଙ୍କୁ ବେଶୀ ପଳେଇ ଆସିବ ଚିକେନଟା ଉପରକୁ, ତାକୁ ଆଙ୍ଗୁଳି ସାହାଯ୍ୟରେ ଏମିତି ଠେଲି ଦେଉଛି ମୁଁ। ବାସ୍, ଚିକେନ୍ ସରିଗଲାଣି। ଯାହା ମସଲା ଥିଲା ସବୁ ଦେଇ ଦେଉଛି। ତାପରେ ମୁଁ ଟିକେ ଛୁରୀ ସାହାଯ୍ୟରେ ତାକୁ ଏମିତି କରି ନେଉଛି ମସଲାଟା, ଯାହାକି ମସଲା ଆଉ ଚିକେନଟା ଯାହାକି ଭଲ ଭାବରେ ଭିତରେ ରହିବ, ବାହିରକୁ ବାହାରିବନି। ଯେତେବେଳେ ଏଇ ବାଉଁଶଟା ପୋଡ଼ାଯିବ ନା, ତ ଠେଲି ହେଇକି ଯେମିତି ନ ବାହାରେ ଚିକେନଟା, ତାକୁ ଏମିତି କରି ନେଉଛି। ତାପରେ ଯାହା ବି ଥିଲା ମସଲା ସେଇଟାରେ ଢାଳି ନେଉଛି ବାଉଁଶରେ। ବାସ୍, ଦେଖ, ଚିକେନ୍ କେମିତି ଭର୍ତ୍ତି କରି ରଖିନେଲି ଦୁଇଟା ବାଉଁଶରେ। ଏବେ ତାକୁ କଦଳୀ ପତ୍ର ସାହାଯ୍ୟରେ ଏମିତି ମୁହଁଟାକୁ ବନ୍ଦ କରିଦେଇଛି ବାଉଁଶର। ତାପରେ ଏଠି ମୁଁ ଚୁଲି ଲଗେଇବାରେ ବ୍ୟସ୍ତ ରହିଯାଇଛି ପୁରା। ଚିନୁ ଏଠି ଇଟାରେ ଦୁଇଟା ଇଏ କରିଦେଇଛନ୍ତି, ଯେମିତି ବାଉଁଶ ରହିପାରିବ। ତାପରେ ନିଆଁଟା ଜଳିଲା ପରେ ଚିନୁ ଏଇଠି ବାଉଁଶକୁ ଏମିତି ରଖି ନେଉଛନ୍ତି। ବାଉଁଶକୁ ଏମିତି ରଖିଦେଇକି ତାପରେ ଜାଳି ନେବେ। ଏମିତି ଜାଳି ନେଲା ପରେ ସେ ତ ସେମିତି ଭିତରେ ତାର ସିଝୁଥିବ ଚିକେନଟା। ଆଉ ମଝିରେ ମଝିରେ ତାକୁ ଏପଟ ସେପଟ କରି ଘୋରେଇ ନେବେ ବାଉଁଶଟାକୁ, ନହେଲେ ଗୋଟେ ପଟେ ହେଇଥିବ ଆଉ ଗୋଟେ ପଟେ କଞ୍ଚା ରହିଯାଇଥିବ। ସେଥିପାଇଁ ମଝିରେ ମଝିରେ ତାକୁ ଟିକେ ବାଉଁଶଟା ବୁଲେଇ ନେଲେ ସବୁଠାରୁ ଭଲ ହେବ। ଦେଖ, ଚିନୁ ଯେମିତି ବୁଲାଉଛନ୍ତି, ଏମିତି ଭାବରେ ବୁଲେଇ ନେଉଛନ୍ତି। ତ ଆପଣ ଯଦି ଘରେ କରିକି ଖାଆନ୍ତି, ତ ଏମିତି ଭାବରେ ବାଉଁଶକୁ ବୁଲେଇ ନେବେ। ଆଉ ଘରେ ବି ଏଇଟା କରିକି ଖାଆନ୍ତୁ, ନିଶ୍ଚିତ ଭଲ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ। ବାସ୍, ପୁଣି ମଝିରେ ମଝିରେ ଏମିତି ବୁଲେଇ ନେଉଥିବେ। ଏବେ ବାଉଁଶଟା ପୁରା ଗରମ ହେଇଗଲାଣି ଆଉ ତାତି ଗଲାଣି, ଆଉ ହାତରେ ତ ବୁଲେଇ ହେବନି ନା। ତାକୁ କ'ଣ କରିବେ ନା, ଚିମୁଟା ସାହାଯ୍ୟରେ ତାକୁ ଏବେ ବୁଲେଇବେ। ଚିନୁ କେମିତି ଚିମୁଟା ଧରି ବୁଲୁଛନ୍ତି ଦେଖନ୍ତୁ। ଏମିତି ଚିମୁଟା ସାହାଯ୍ୟରେ ତାକୁ ଏପଟ ସେପଟ କରି ବୁଲେଇବେ, ଯାହାକି ଚିକେନଟା ଭଲ ଭାବରେ ହେବ, କେଉଁଠି ବି କଞ୍ଚା ରହିବନି। ଯେମିତି ବାଉଁଶଟା ପୁରା ପୋଡ଼ିଗଲା ପର୍ଯ୍ୟନ୍ତ ତାକୁ ଜାଳୁଥିବେ। ବେଶୀ ବି ଜୋରରେ ଜାଳ ଦେବେନି, ବାଉଁଶ ବି ପୋଡ଼ିଯିବ ବହୁତ ଜୋରେ ଜାଳ ଦେନେ। ମିଡ଼ିୟମ୍ ଇଏରେ ଜାଳଟାକୁ ଦେବେ। ଚିକେନ୍ ବୋଧେ ହେଇଗଲାଣି, ଚାଲ ଏବେ ଦେଖିବା। ଚିନୁ ଡାକିଲେଣି। ଏଥର ପୁରା ବାମ୍ବୋ ଚିକେନ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ବାଉଁଶ କେମିତି ପୁରା ପୋଡ଼ି ଯାଇଛି, ପୋଡ଼ି ପୁରା କାଳିଆ ପଡ଼ିଗଲାଣି। ଏମିତି ପୁରା କଳା ପଡ଼ିଯିବା ଦରକାର। ଆଉ ଯେ ଚିକେନର ଆଇଁଷ ପାଣିଟା କେମିତି ଇଟାରେ ବୋହି ଯାଇଛି ଦେଖ। ଏମିତି ବୋହିଲେ ନା ତା ଆଇଁଷ ପାଣିଟା ବାହାରି ଆସିଥିବ, ଆଉ ପୁରା ଚିକେନଟା ଭଲ ଭାବରେ ହେଇସାରିଥିବ। କେମିତି ପୁରା କେମିତି ହେଇଯାଇଛି ଦେଖନ୍ତୁ, ପୁରା ବାଉଁଶ ପୋଡ଼ି ଗଲାଣି। ଏବେ ହେଇଗଲାଣି, ଏବେ ତାକୁ ଖୋଲି ନେବା। ଖୋଲିକି ତାକୁ ଏବେ ଚୁଲିରୁ ଏବେ ଖୋଲି ନେବା, ଗୋଟେ ଅଲଗା ଜାଗାରେ ରଖି ନେବା। ସେ ଥଣ୍ଡା ହେଇଗଲା ପରେ ତାପରେ ମୁଁ ପ୍ଲେଟ୍କୁ ଖୋଲି ନେବି। ଏତେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ପୁରା ଖୋଲି ନେଉଛି ଏବେ କଦଳୀ ପତ୍ରକୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖ, କେତେ ସୁନ୍ଦର ଭାବରେ ଚିକେନ୍ ହେଇଯାଇଛି ପୁରା ସିଝିକି। ଏଠି ପିଆଜ ଟିକେ କାଟି ନେଇଛି, କାଟିକି ତାକୁ ଏମିତି ସଜେଇ ନେଇଛି। ଆଜି ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.